ଅଗଷ୍ଟ 6 ତାରିଖ ଦିନ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ୍। 5T ସଚିବଙ୍କ ବଲାଙ୍ଗୀର ଗସ୍ତକୁ ନେଇ ଜୋରସୋରରେ କରାଯାଉଛି ବ୍ୟବସ୍ଥା। ବଲାଙ୍ଗୀର ସହରରେ ସରକାରୀ ସ୍ତରରେ ଚାଲିଛି ଘନ ଘନ ବୈଠକ। ବଲାଙ୍ଗୀର ସହର କୋଶଳ କଳାମଣ୍ଡ ପଡ଼ିଆରେ ଏକ ସରକାରୀ ସଭାରେ ଯୋଗ ଦେବା ସହିତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଓ ସମଲେଇ ମନ୍ଦିର ପରିଦର୍ଶନ କରିବାର ଯୋଜନା ରହିଛି। ଏହାପରେ ଲୋଇସିଆଁ ବ୍ଲକ, ଦେଓଗାଁ ବ୍ଲକର ଜରସିଆଁକୁ ପରିଦର୍ଶନ କଲାପରେ ଗୁଡ଼ଭେଲା ବ୍ଲକକୁ ପରିଦର୍ଶନ କରିବାର ସୂଚନା ରହିଛି। ଏହାପରେ ପ୍ରତିକ୍ରିୟା ରଖିଛନ୍ତି ବଲାଙ୍ଗୀର ପୌରାଧିକା ଲିକା ସାହୁ। ମୁଇଁ ଲିକା ସାହୁ, ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରପର୍ସନ୍। ଦେଖୁନ୍, ଯେହେତୁ ଆମ CMO ଅଫିସ୍ ଆସୁଛନ୍, ମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସେତେବେଳେ ଲାଗି ଆମର ଜିଲ୍ଲା ପ୍ରଶାସନ ସାଙ୍ଗେ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ରେ ଯେନ୍ ଯେନ୍ ଜାଗାକେ ସେମାନେ ଯିବେ ସେ ଜାଗାକେ ତଦାରଖ କରୁଛନ୍। କୌଶଳ କଲା ମଣ୍ଡଳ ଆଉ ଆମର ସୁନ୍ଦେଶ୍ୱରୀ ମନ୍ଦିର ଯିବାର ପ୍ଲାନିଂ ହେଉଛି, ତା ଉପରେ ପ୍ରସ୍ତୁତି।